23 ବର୍ଷ ବିକାଶର ଶତ। ଝାରସୁଗୁଡ଼ାରେ ଉତ୍କର୍ଟ ବେକାରୀ ସମସ୍ୟା। କର୍ମ ନିଯୁକ୍ତି ନ ପାଇ ବେକାର ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ। ଶହ ଶହ କୋଟିର ରାଜସ୍ୱ ଦେଉଥିବା ଜିଲ୍ଲା ସହ କାହିଁକି ପକ୍ଷପାତିତା। ବେରୋଜଗାରୀର ଉତ୍କର୍ଟ ସ୍ଥିତିରେ ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା। ଜିଲ୍ଲାରେ 4ଟି ବ୍ଲକରେ 8 ଲକ୍ଷରୁ ଉର୍ଦ୍ଧ ଜନସଂଖ୍ୟା, ସେଥିରୁ 50% ହେଉଛନ୍ତି ଯୁବବର୍ଗ। ହେଲେ ନିଯୁକ୍ତିକୁ ଦେଖିଲେ ନିଜ ଜିଲ୍ଲାରେ ଚାକିରି ନ ପାଇ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ଜିଲ୍ଲାର ଯୁବକ ଯୁବତୀ। 100-80% ପିଲା ବେକାରୀ ହୋଇଛନ୍ତି, ଆଉ ସବୁ ମାଟି କାମ ଯେଉଁ ପଞ୍ଚାୟତରୁ ଆସୁଛି ସେଥିରେ ମାନେ ମାଟି କାମ କରନ୍ତି, ଆଉ ତ ରୋଜଗାର କରୁଛନ୍ତି ଘର ପାଇଁ। ଆଉ 100-80% ବେକାର, ସବୁ ତ ଗାଁରେ କାମ ଉତ୍ତା ଚାଲିଛି, ମାଟି କାମ ଚାଲିଛି ସବକର, ଆଉ କିଛି ଚାକିରି ବାକିରି ତ କିଛି ମିଳୁନି। ଆଉ କାହିଁକିଟା କହିବି, ଦେଇଗୁଡ଼ା ଯାହା ବାକି ଅଛି ସବୁ ପଡ଼ିକି ଅଛି, ଗାଁର ଅବସ୍ଥା ଦେଖନ୍ତୁ, 100-80% ପୁରା ବେକାରୀ। ଜିଲ୍ଲାରେ ଶିଳ୍ପ ସ୍ଥାପନ ପୂର୍ବରୁ ସରକାରଙ୍କ ସହିତ ଚୁକ୍ତିନାମା କରିଛନ୍ତି କମ୍ପାନୀ। ସ୍ଥାନୀୟ ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଭିତ୍ତିରେ ମିଳିବ ନିଯୁକ୍ତି, ମାତ୍ର ତାର ଓଲଟା ଦେଖିବାକୁ ମିଳିଛି। ଶିଳ୍ପ ବଢ଼ୁଛି କିନ୍ତୁ ନିଯୁକ୍ତି ନୁହେଁ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଲଇକିରା ଓ କିରିମିରା ବ୍ଲକରେ ବେକାରୀ ସମସ୍ୟା ଉତ୍କଟ। ଏହି ସବୁ ବ୍ଲକରୁ ଗୁଜରାଟ ତାମିଲନାଡ଼ୁ ଭଳି ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବାକୁ। ଯେ ରାଜ୍ୟ ସରକାର ଯେଉଁ ଚୁକ୍ତିନାମା କଲେ, ଯେଉଁ ରାଜିନାମା ହେଲା ମେମୋରାଣ୍ଡମ୍ ଅଣ୍ଡରଷ୍ଟାଣ୍ଡିଂରେ, ଆମେ ସେଥିରେ ବିଶ୍ୱାସ ରଖିଲୁ ଯେ ଆମର ଅଞ୍ଚଳ ଲୋକ ଜମି ବି ଦେଲେ କଳକାରଖାନା ପାଇଁ। କିନ୍ତୁ ଦେଖିବାକୁ ଗଲେ ଯାହା ମେମୋରାଣ୍ଡମ୍ ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ରହୁଛି, ଆମର ବୈଷୟିକ ଶିକ୍ଷା ଥିଲା ସତ୍ତ୍ୱେ ମଧ୍ୟ, ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ, କେବଳ ଖାଲି ଏକ୍ସପିରିଏନ୍ସ ଆଧାର କରିକି ସେମାନେ ଆମକୁ ଡାହା ମିଛ ଦେଖାଉଛନ୍ତି। ଗାଁରେ ହାରାହାରି 80% ପିଲା କିଛି ପାଇନାହାନ୍ତି, କାହିଁକି ବୋଲେ ଆମ ଝାରସୁଗୁଡ଼ା ଯେଉଁ ଅଛି ଏଇଟା ମାନେ ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରିରେ ବାହାର ପିଲା ଆସିକି ସବୁ କରୁଛନ୍ତି, ଆଉ ଝାରସୁଗୁଡ଼ା ପିଲା ମାନେ ଟୋଟାଲି ପାଉନାହାନ୍ତି କିଛି। ଝାରସୁଗୁଡ଼ାର ଉତ୍କଟ ବେକାରୀ ସମସ୍ୟା ସରକାରଙ୍କୁ ପ୍ରଶ୍ନ ଘେରରେ ଛିଡ଼ା କରିଛି। 23 ବର୍ଷ ଧରି ଝାରସୁଗୁଡ଼ା ବିକାଶରେ ସରକାରଙ୍କ ଯୋଗଦାନ କ'ଣ? ଜିଲ୍ଲା ଶିଳ୍ପରେ ସମୃଦ୍ଧ ସତ୍ତ୍ୱେ କାହିଁକି ଦାଦନ ଖଟିବାକୁ ଯାଉଛନ୍ତି ଯୁବପିଢ଼ି? ସରକାରଙ୍କ ପାଖରେ ଉତ୍ତର ଅଛି କି? ଝାରସୁଗୁଡ଼ାରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସ ଦାସଙ୍କ ସହ ସଞ୍ଜୟ ମହାଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।